ସମ୍ବଲପୁରୀ କଥାନୀଟା କହି ନଉଛେ, କଥାନୀର ନାଁ ହଉଛେ ଟ୍ରାଫିକ୍ ଚେକିଂ, କଥାନୀର ନାଁଟା ହଉଛେ ଟ୍ରାଫିକ୍ ଚେକିଂ। ଇ ବର୍ଷର କଥା ହେ ବେଲେ ଗଲା ଦଶରା ମାସର କଥା କହୁଛେ, ଦଶରା ମାସ ମନେ ପଡ଼ିଲେ ମହାଦୁଃଖ ଲାଗ୍ସି। ଦଶରାରେ ଯେନ୍ତା ଆମର ଦୁର୍ଗା ମାଆଙ୍କର ପୂଜା ଚାଲିଛେ, ଦିନେ ଦୁଇ ଦିନ ନେଇ ଯିବାକେ ପାକ କେନ୍ତା କରିଥିଲା ଏଇ ବଛ, ପୁରା ବର୍ଷା ହେଇକିରି ସବୁ ଦୁକାନ ବଜାର କେତେ କେତେ ଲୋକମାନଙ୍କର ମନ ଯେତେ ଟିକେ ଖୁସି ହେଇଥିଲା ସବୁ ବେକାର ହେଇଗଲା। ମାଆ ଘରକେ ଆଇଥିଲେ ସବୁ ଭଞ୍ଜା ଭାଞ୍ଜି ବହେନ କାହାରି ମନ ଠିକ୍ ନାହିଁ। ହେଲା ଯାହା ହେଲା ତ ହେଲା, ଦଶରା ମାସ ଯାଇଛେ ଯେନ୍ତା କିନି କାର୍ତ୍ତିକ, କାର୍ତ୍ତିକରେ ଆମର ଗୋଡ଼ଭଗାର କଥା କହୁଛେ, ଗୋଡ଼ଭଗାର ଆମର ମାନ୍ଦଲୁ ଯେନ୍ ଅଛେ ହେ ଯେନ୍ ତାଙ୍କର ହାଟ ନି ଅଛେ କାଁ ବଜାର ହେନେ ତାଙ୍କର ଯେନ୍ ତରେ ଯେନ୍ ଘରଟା ଅଛେ ମାନ୍ଦଲୁ ବୋଇଲେ ସବୁ ଜାଣସନ୍। ତାର ପୁଅ ରିଙ୍କୁ, ରିଙ୍କୁକେ ବିହା କରିଦେଲେ, କେନୁ ଫେର କରିଛନ୍ ଯେ ବେଶୀ ଦୂରେ ନାଇଁ, ସେ ଆମର ଗୋଶାଲାନେ, ଗୋଶାଲାନେ ଫେର ସେଟା କାହାକେ କରିଛନ୍ ଯେ ସୋମବାରୁର ଝି ରେଙ୍କଟିକେ, ରିଙ୍କୁ ବିହା ହେଇଛେ ରେଙ୍କଟିକେ, ଏଥି ପାଞ୍ଜି ଦେଖାବାର ଦରକାର ନାଇଁ ପଡ଼ବାର ଏଥି, ତାଙ୍କର ତ ରିଙ୍କୁକେ ରେଙ୍କଟି ଆଉ ବଢ଼ିଆ ଆଉ ରାଜ ଯୋଟକେ। ବେଲେ କାଣା ହେଇଛେ, ହେମାନେ ଚାକିରି ନାଇଁ କର୍ବାର, ରିଙ୍କୁ ଚାକିରି ନାଇଁ କର୍ବାର, ଆଉ ଆଜିକାଲି ତ ଯାଇଛନ୍ ଆମର ଗୋଟେ ନୂଆ ସଂସ୍କାର ହେଲାନ, ପିଲା ଯଦି ବିହା ହେଇଛେ ଚାକିରି ବାକିରି କରିଛେ ବେଲେ ଯେନ୍ ସାତ ଦିନେ ଗୋଟେ ଯେନ୍ ଛୁଟି ନାଇଁ ମିଲ୍ସି କେଁ ରହିବାର ଦିନଟା ଛୁଟୁଛନ୍, ହେମାନେ କେନ୍ଦେ ଶ୍ୱଶୁର ଘରକେ ରହିବାର ଦିନଟାକେ ଯଦି ଆମେ ଶିକାର ମାଛର ବାର ବୋଇଲେ ବି କିଛି ଭୁଲ ନାଇଁ ହୁଏ। ଆର୍ ରିଙ୍କୁର କଥା ତ ଛାଡ଼ୁନ୍, ରିଙ୍କୁ ଚାକିରି ବାକିରି କିଛି ନାଇଁ କର୍ବାର, କାମ ବୁତା କିଛି ନାଇଁ, ହେମାନେ ବି କମ୍ ଆଜିକାଲ। ଆଉ ଗୋଟେ କଥା କହିବି, ଆଜିକାଲ ଜୁଆମାନେ ନିଜର ଘରେ କମ୍ ରହୁଛନ୍, ଆଉ ଶାଶ ଶ୍ୱଶୁର ଘରେ ଜହ ରହୁଛନ୍, ଏତେ ମଧୁର। ଓହୋ ହୋ ହୋ ହୋ, ନୂଆ ନୂଆ ସଂସ୍କାର ଆଗ ଆମର ବେଲେ ନାଇଁ ଥେ ଏନ୍ତା, ଆମର ବାପ ବାଡ଼ି ଛିଡ଼େଇ ଦେଇତାରେ ବାବୁ, ବାହା ଯଦି ପିଲା ହେବା ଦଶରା ମାସେ ଯିବା, ଦଶରା ମାସ ହେଲେ ଯାଇକରି ଯିବା, ଆଉ ବର୍ଷ ପହଲାକିରି ସେଟା ଯିବା, ଆଉ ଯେନ୍ ଯା ଆସ କରିବେ କିନି ଝିଅକେ ନେବେ କି ଝିଅକେ ଡାକି ଆଣବେ, ସେଠି ବଡ଼ ବଡ଼କା ମାନେ ଯିବେ, କାକା ଥିବେ, ବବା ଥିବେ, ବାପା ମା ଥିବେ, ମାମୁଁ ମାଇଁ ଥିବେ, ଏନ୍ତା ଲୋକମାନେ ଯିବେ। ହେଲେ ଏନ୍ତା ଥି କାଣା ହଉଥିଲା କି ବନ୍ଧୁ ବାନ୍ଧବର ମିଲନଟା ଟିକେ ଉସାର ହେଇକିରି ଥିଲା, ଆଜିକାଲି ତ ସର୍ଟକଟ ନା, ଆରେ କାହାକେ ଦେବ କାହାକେ ପଠାବ ଛୁଛାତି, ଆମେ ତ ଯିମୁ ଆମର ଆମର ଇ ପ୍ରକାର ଆଜିକାଲି ହଉଛେ। ଛାଣୁ କଥା ଟିକେ ଦୁସରା ଆଡ଼େ ପଲେଇ ଯାଉଥିଲା, ବୋଲେ ରିଙ୍କୁକେ ଯେନ୍ ବିହା କରିଛନ୍, ଆଜିକାଲି ବିନା ଗାଡ଼ି ମଟର ଥି ହେଲେ ବାହା ହେବେ କାଁ, ଜାଣୁଛନ୍ ତ ଗୋଡ଼ଭଗା କେନାଲ ପାଇଁ ଦୁଇ ଫସଲି, ଦୁଇ ଫସଲି କାଣା ତିନ ଫସଲି ବି ହେଉଛେ, ସିଆଡ଼େ କ୍ଷେତ ଖଲା ଯେତେବେଳେ ଦେଖିବେ ଖାଲି ଶାଗୁଆଏ ଧାନ ପାଚିଛେ, କେନେ ପାତଲ ଘଣ୍ଟା କେନେ କୁବି, ଶାଗ ତୁନ୍ର ଅଭାବ ନେନ, ସେନର ଲୋକ ଯାହାକେ ଦେଖିବେ ପଇସା ପତର ହୀରାକୁଦ ଭାଇ ଡ୍ୟାମ ଆଏ ପାଣି ସବୁ, ଆମେ ତ ବରଗଡ଼କେ ମେନ୍ କେନାଲ ଛାଡ଼ି ଦେଇଛୁଁ, ଅଭାବ ଅଛେ କେଁ। ଆଜିକାଲି ଖାଲି ବିହାଟେ ହେବାର କଥା, ଯୌତୁକ କଥା ନାଇଁ ପଚାରବ, ସାଧାରଣଟା ଗାଡ଼ି ଆଏ 80-90 ହଜାର ଲକ୍ଷେ ତକ ବି ଗାଡ଼ି ଆଏ, ଏ ରିଙ୍କୁକେ ବି ଗାଡ଼ିଟା ଦେଇଛନ୍ ସବୁନୁ ଭଲ ଗାଡ଼ି, ବେଲେ ରିଙ୍କୁର ପସନ୍ଦ ହିସାବଥି ଦିଆହେଲା। ଆଜିକାଲି ଝିଅମାନଙ୍କେ ପଚେଇ ଦେଉଛନ୍, ବାବୁ ତମେ ଗାଡ଼ି ନେଲେ କେନ୍ ଗାଡ଼ି ନେବ, ରିଙ୍କୁ ବି ତାର ସାଙ୍ଗମାନଙ୍କଟା ଦେଖି ଦେଇଛେ, କହିଦେଇଛେ ସେ ହୁଣ୍ଡାର ସାଇନ୍ଟା ଦେବ ବୋଲିକିରି ହୁଣ୍ଡାର ସାଇନ୍ ଗାଡ଼ି ଗୋଟେ ଦେଇ ନେଇଛନ୍। ଗାଡ଼ିବାଲାର ବି କାଁ ଦେଖିବେ ବଡ଼େ ବଡ଼େ ସ୍କିମ୍ ମାନେ ଆଜିକାଲି ଚାଲିଛେ, ଗାଡ଼ିବାଲା ଯେତେବେଳେ ଗାଡ଼ି ନେଇକି ଯାଉଛନ୍ କି ଜାଣୁଛନ୍, ଏମାନେ ବିହାର ଗାଡ଼ି ବୋଲିଦେଲେ ସେ ଗାଡ଼ି ସାଙ୍ଗେ ରେଜିଷ୍ଟ୍ରେସନ ୱାନ୍ ଟାଇମ୍ ପଲ୍ୟୁସନ୍ ସାର୍ଟିଫିକେଟ୍ଟେ ଦେବା। ଆଜିକାଲି ତ ଆଉ ବଡ଼ ବଡ଼ ସ୍କିମ୍ ହେଲାନ, କାଣା କୁହନ୍ ତ ହେଲମେଟ ଗୋଟେ ଗିଫ୍ଟ ହିସାବରେ ଦେଇ ନେଉଛନ୍,
ଏବେ ଯେନ୍ ପ୍ରକାର କରୋନାର ଭୟଟେ ହେଇଛେ, ମୁଇଁ ଭାବୁଛେ ଏବେ ଯଦି ଗାଡ଼ି ଘିନିକି ଯିବେ କିନି ଦୋକାନ ଖୁଲ୍ବା ବେଲେ ମାସ୍କ ଭି ଦେଇଦେବେ, ବର୍ଷକିଆ ପ୍ୟାକେଜ୍ ବାବୁ ମାସ୍କ ପିନ୍ଧିବ ବେଲେ କାଣା ହେଇଛେ, ରିଙ୍କୁ ଆର୍ ତାର କନିଆ ରିଙ୍କି ଏମାନେ ଗଲା ଶନିବାର ଦିନେ ପଲି ଆଇଛନ୍ କେନ୍କେ ସାସଘରକେ, ରିଙ୍କୁର ସାସଘର ଗୋଶାଲାକେ ପଲି ଆଇଛନ୍ ଆଉ ମସ୍ତ ଖାନା ପିନା କରିଛନ୍, ରବିବାର ଦିନଟା ରହିଛନ୍ ଆର୍ ଗଲା ସୋମବାର ଦିନର କଥା କହୁଛେ, ଗଲା ସୋମବାର ଦିନେ ଇମାନେ ଉଠିଛନ୍ ବେଲୁଦା, ଜାଣିଛନ୍ ତ ଆଜିକାଲି ଲୋକମାନେ ଛୁଆମାନେ କେନ୍ତା ଉଠସନ୍ ଯେ 10 ବଜେ ପରେ ତାଙ୍କଟା ସକାଳ ପାଇସି କରେ। କାଲ ପରଦିନ ମୋତେ ଗୋଟେ ବାବୁଟେ କହୁଥାଏ, ଅଙ୍କଲ ମୁଇଁ ଟିକେ ଆଏ ଜଲ୍ଦି ଉଠିଲି ବୋଲିକିରି ଆପଣଙ୍କର ନକେ ପଲି ଆଇଲି, କେତେବେଲେ ଉଠିଲ ଯେ? ସେ କହୁଛେ, ଅଙ୍କଲ ମୁଇଁ ଟିକେ ଆଏ ଜଲ୍ଦି ଉଠିଲି ବେଲେ 10 ବଜେ ଉଠିଲି, 10 ବଜେଟା ପରେ ଜଲ୍ଦି ଆଏ, ମୁଇଁ ତ ବୁଝି ନାଇଁ ପାରେ, ମୁଇଁ ତ 4 ବଜେ ଉଠ୍ସି ବେଲେ ହେ ରିଙ୍କୁ ଘରଟା ବି ହେନ୍ତା ହେ, ମାନେ 10 ବଜେ ଉଠିଛନ୍ ଆର୍ ମସ୍ତ ତାଙ୍କର ଲାଗି ତ ଜୁଏ ନା, ବଢ଼ିଆ ନାସ୍ତା ଫାସ୍ତା କରାହେଇଛେ, ହେମାନେ କରିକିରି 10:30 ବଜେ ରଜା ମିତାର ହଲି ଝୁଲିକିରି ଫ୍ରେସ୍ ଯାଉଛନ୍। ଯେ ରିଙ୍କୁ ରିଙ୍କୁର ବୁଦ୍ଧି ହେଲେ କାଏଁ ଦେଖ୍ବେ, ହେ ହେଲମେଟ୍ଟାକେ ପିନ୍ଧୁଛେ ବୋଲଛନ୍, ହେଲମେଟ୍ ନାଇଁ ପିନ୍ଧେ ସେ, ତାକେ ପରେ ହୁକୁ ବୁକୁ ଲାଗ୍ସି, ପରେ ତାକେ ଖୁଲା ଇଆର ଦରକାର। ହେ ଯେନ୍ ଗାଡ଼ିମାନଙ୍କର ସଙ୍ଗେ ଆଜିକାଲ ସାରି ଗାର୍ଡ଼ ଯେନ୍ ହେନେ ଗୋଟେ ହୁକ୍ଟେ ଲଗେଇ ଦେଉଛନ୍, ହେନେ ତୁନ୍ ଶାଗ ବି ସବୁ ଗାଡ଼ି ଆକି ବଲଦ ଗାଡ଼ି ଇଏ କି ଜିନିଷ ହେଥି ସେମାନେ ଉଲେଇକିରି ନେବେ। ହେ ସାରି ଗାର୍ଡ଼ନେ ଆମର ସମ୍ବଲପୁରୀ ଭାଷା ଥି କହିମା ବୋଲେ ଖୁଚି ବାଡ଼ି, ଖୁଚି ବାଡ଼ି କହିଲେ ସବୁ ଠିକ୍ ବୁଝିବେ। ହେ ହୁକ୍ ନେ ହେମାନେ ହେ ହେଲମେଟ୍ଟାକେ ଲଗେଇ ଦେଇଛନ୍ ଆର 10:30-11 ବଜେ ହେମାନେ ମସ୍ତ ରଜା ରାନୀ ମେତାର କଥା ଲାଗତେଲ ଯାଉଛନ୍। କାନ୍ଦି କୁନ୍ଦା ପକେଇଛେ, ଫେରେ ମା ଘରୁ ଯାଇଛେ ନା ରେଣ୍ଟି, ଦୁଃଖ ନି ଲାଗ୍ବା କାଁ, ଟିକେ ଇମୋସନ୍ ହେଇଯାଇଛନ୍ ବୋଲେ ଭୁରା ତେଲ ଯାଉଛନ୍, ଆମର ରିଙ୍କୁ ସାହେବ ଭୁରା ତେଲ ଯାଉଛନ୍। ଗୋଶାଲାନୁ ଯେନ୍ତା ଟିକେ ବାହାରିଛନ୍ ନି କେଁ ବେଲେ ଆଗ୍କେ ଯେନ୍ତା ଯିବେ ବୋଲେ ଭୁଜନି ଆଡ଼େ ପଡ଼୍ବା ରିଲାଏନ୍ସ ପେଟ୍ରୋଲ ପମ୍ପଟା। ହେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖେ ସକାଳୁ ସକାଳୁ ପୋଲିସ ମାନେ ଚେକିଂ ଚାଲିଛି, ଏଖେନ୍ ଜାଣିଛନ୍ ହେଲମେଟ୍ ନୁ ଜାଦା ଜହ ଏବେ ଖତରନାକ ବୋଇଲେ ମାସ୍କ ପିନ୍ଧିବାର ଜରୁରୀ ହେ ଯାଇଛନ୍ତି ମାନେ ହୁମଡ଼ା ହୁମୁଡ଼ି ହେଇଗଲେ ଯେନ୍ତା କିନି ବେଲେ ହେ ପୋଲିସ ମାନେ କିନ୍ ନେଇଥିଲେ କହୁ ତ, ରିଲାଏନ୍ସ ପେଟ୍ରୋଲ ପମ୍ପର ଆଗେ ଯେନ୍ ବେଦି ଢାବାଟା ଯେନ୍ ଅଛି ହେ ବେଦି ଢାବାନେ ପୁରା ଯୁଗି ଦେଇଛନ୍, ରିଙ୍କୁକେ ଆଉ ସମିଆ ନି ମିଳିଲା, ହେଲମେଟ୍ଟା ଖୋଲିକିରି ପିନ୍ଧ ବଲବାର ତାର ମୁହନ ଭେବଲେ ହେଇଗଲା, ରିଙ୍କୁ କହୁଛେ ରିଙ୍କି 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 ହେଲମେଟ୍ଟା ପିନ୍ଧ ପିନ୍ଧ, କାଏଁ ଜାନିଛେ ବିଚରି ରିଙ୍କି ଦେଖିଦେଲା ତ ପୋଲିସ ମାନେ ସେନେ 8-10 ପୋଲିସ ଠିଆ ହେଇଛନ୍ ଗାଡ଼ି, କାଏଁ ବୁଦ୍ଧି କରିବି ବୋଇଲେ ହେଲମେଟ୍ଟା ନେଲା ତ ଖାପି ନେଲା ରିଙ୍କୁର ମୁଡ଼େ, ଖାପଲା ବୋଲି ଖାପଲା ହେଲମେଟ୍ର କାଁଚଟା ରହିଗଲା ପଚାଡ଼େ, ଖାପି ତ ଦେଇଛେ ରିଙ୍କୁକି ଚାରିଦିଗ ଅନ୍ଧାର ଦିଶିଲା, ଯେନ୍ତାକି ଅନ୍ଧାର ରାତ ଅନ୍ଧାର ପକର ଉଆଁସ ବି ତା ଦିଶିଲା, କଲିଆ ବିଟ ବିଟ ଦିଶିଲା ଆଉ ଆଉ କିଛି ନାଇଁ ଦିଶିଲା। ରେ ବାବୁ ଗାଡ଼ି ନେଇକରି ତ ଡେସ୍ ନାଇଁ ଡରୁ, ହେନ୍ତା କିଛି ଆକ୍ସିଡେଣ୍ଟ ନାଇଁ ହେଇ, ହେ ଗୋଡ଼ଭଗା ଅତାବିରା ଲୋକ ବୋଲିକି ତୁମେ ତ ଧନ୍ୟବାଦ ବି ଦେବି, କାଁ ଯେ କହୁନ୍ ତ ତାଙ୍କର ଧାନ କ୍ଷେତ ସିନା ଅଛି ଖୋଲା ବାହାର କେନେ କରସନ୍ ରୋଡ଼ ତରେ ତରେ। ହେ NH ସାଇଡ଼ରେ ବେଦି ଢାବାକେ ବି ଯିବେ ବୋଲେ ଦେଖିଦେବେ ପୁଆଲ ଗୁଡ଼ା କରିଛନ୍, ସେ ପୁଆଲ ଗୁଡ଼ା ନେ ଯାଇକରି ଗାଡ଼ି ଗୁଡ଼ୁମ ଆଉ ଦୁହିଜଣ ଭାଗ୍ୟ ଭଲ, ହେ ପୁଆଲ ଗୁଡ଼ା ନେ ହେମାନେ ବି ଦୁଲକିରି ପଡ଼ିଛନ୍, ଆକ୍ସିଡେଣ୍ଟ ହେଇଗଲା ଆକ୍ସିଡେଣ୍ଟ ହେଇଗଲା, ପୋଲିସ ଦେଖିଲେ ନର୍ଦି ନର୍ଦିକିରି ଆଇଲେ, କାଣା ଦେଖିଲେ ଜାଣିଛନ୍, ସେମାନେ କାଣା କରୁଥିଲେ ଜାଣିଛନ୍, ରିଙ୍କୁ ଧରିଛେ ରିଙ୍କିର ହାତକେ ଆଉ ରିଙ୍କି ରିଙ୍କୁର ମୁହଁକେ ଦେଖୁଛେ ଆଉ ଦୁଇ ଜଣ ପଚରା ପୁଚରି ହେଉଛନ୍, କାଣା ହେଲ କାଇଁ ଗୋ ତୁମର କେନେ ବାଜିଲା କାଇଁ ଗୋ, ତୁ କାଁ ଯେ ମୋତେ ଉଲ୍ଟିଆ ପିନ୍ଧେଇ ଦେଲୁ, ଏନ୍ତା ତାକର ତାକର ସେମାନେ କରୁଛନ୍, ଯେନ୍ତା ସଥେ ନକି ଯେନ୍ତା ଲେଲା ମଜନୁର କାହାନୀ। ପୋଲିସ ମାନେ ଦେଖିଲେ ପ୍ରେମର ମାମଲା ଏଇଟା ଆର କାଣା କରବେ, ଉଠ ରେ ବାବୁ ଉଠ, କାଣା କରିବେ ଆଉ, ତାଙ୍କର ହାତର ଗୋଡ଼ର ପରେ ନଖପାଲିସ ଅଲତା ନୁହେଁ ମେଟେ, ହେମାନଙ୍କୁ କାଏଁ ଦଣ୍ଡ ଦେବେ,
ବାବୁ ଉଠ ଉଠ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ଭାବ୍ବା ଲୋକ ଜାଣି ପକାଲେ। ଫେର୍ ବି ସେତୁ ପୁଲିସ ଗୋଟେ କହିନେଲା ଯେ ବାବୁ ତମର କାଗଜପତ୍ର ସବୁ ଠିକ୍ ଅଛେ, ଆମେ ଜାଣୁଛୁ, କିନ୍ତୁ ତମେ ଦେଖ ଜାନି ଜାନି ଭୁଲ କରୁଛ, ହେଲମେଟ୍ ପିନ୍ଧ, ମାସ୍କ ବି ଲଗ। ଦେଖନ୍ତୁ ଆଜ୍ଞା, ଇ ଯେନ୍ ଇ ସମ୍ବଲପୁରୀ କଥାନୀଟା ଯେନ୍ କହୁଛେଁ, ଏଇଟା ଆକ୍ଚୁଆଲି ମୁଇଁ ମନ ଗଢ଼ନ କରିକିରି କହୁଛେଁ, ହେନ୍ତା କିଛି ନାଇଁ ଘଟି, ଭଗବାନ କରୁ ହେନ୍ତା ନାଇଁ ଘଟୁ, କିନ୍ତୁ ଇ କଥାନୀ ଭିତରେ ମୁଇଁ କହୁଛେଁ ଯେ ନିଜର ସୁରକ୍ଷା ବହୁତ ଜରୁରୀ ହେ। ଭଲ୍ ହେ କି କାହାନୀରେ ହେଲମେଟ୍ ନାଇଁ ପିନ୍ଧି ସେ ଏକ୍ସିଡେଣ୍ଟ ହେଇଗଲା, ପୁଆଲ ଗୁଟା ଗୋଟେ ଆଣିଲି ସେ କାହାନୀ ଥି, ଯଦି ସତେ ଯଦି ଏକ୍ସିଡେଣ୍ଟ ହେତା କହୁଛେଁ ବୋଲେ କାଣ ହେତା ଅବସ୍ଥା। ଏ ହେଲମେଟ୍ଟା ଆମର୍ ଲାଗି ଗୋଟେ ସୁରକ୍ଷା ହେ, ଯେ କିନୁ ପୋକ ପଡ଼ିଗଲା, କିନ୍ତୁ ପଥର ଗାଡ଼ି ପଥର ନୁ ଛିଛିରି ଆସିଲା, କି ବାଇଚାନ୍ସ ପଡ଼ିଗଲେ ଧରୁ ବଞ୍ଚିଯିବେ, ଅତେ ସୁରକ୍ଷା ଆମର ଜରୁରୀ ହେ। ହେଲମେଟ୍ଟା ବି ଆଉ ଆଜିର ଦିନରେ ଯେନ୍ ପ୍ରକାର ସଂକ୍ରମିତ ହେଉଛେ, ମାସ୍କଟା ବି। ମୋର ସମ୍ବଲପୁରୀ କାହାନୀ ଟ୍ରାଫିକ୍ ଚେକିଂ କେନ୍ତା ଲାଗ୍ଲା ନିଶ୍ଚୟ ଆପଣଙ୍କର ମନ ଛୁଇଁଥିବା। ଧନ୍ୟବାଦ।